ଏତେ ବଡ଼ କଦଳୀ ଗଛ ମାନେ ଦେଖନ୍ତୁ एक्स्ट्रा मोटा ଅଛି ସେଇଠି ଲଗେଇଦେବା ରଖିତା ମା ପାଇଁ 2 ମିଟର ଆମ୍ବ ଡାଳ ପୁରେଇଦେଲି। ଚାଲ ମାମା ଚାଲ ମାମା ଧର ସବୁ ଶୁଖାଇନି ଅଳ୍ପ ଅଳ୍ପ ଅଧା ଅଧା ହେଇଛି। ଏ ଠାକୁରଙ୍କ ଫଟୋ ପୂଜା ରେଡ଼ି କରିସାରିଲା ପରେ ଭୋଗ ଚଢ଼େଇଛି। ଏଠି ପ୍ରସାଦ ଇଏ କରିଛି। ଏଠି ପ୍ରସାଦ ଦେଇ ସାରିଲି ଦ୍ୱିପହର ମଧ୍ୟାହ୍ନର। ଏଠି ମୁଁ ଯାଇଥିଲି କୁକୁରକୁ ଖାଇବାକୁ ଦେବା ପାଇଁ ତମ ରୁମ୍ରେ। ଦେଖନ୍ତୁ କୁକୁରକୁ ଦେଇଛି ଖାଇବାକୁ, ସେ ଖାଉଛି। ଦେଖନ୍ତୁ ଏଠି ମୋ ଫ୍ଲାୱାର ସବୁ କେମିତି ଲାଗୁଛି କହିବେ। ସବୁ ଫ୍ଲାୱାର। ବାଏ। ଏଇଠୁ ଏଣ୍ଡ କରୁଛି। ଗୁଡ୍ ନାଇଟ୍।